ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଫାଷ୍ଟ ସବୁ ଗୋଟା ମସଲାକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିଦବା। ସବୁ ଗୋଟା ମସଲା ଆପଣ ଦେଖିପାରୁଥିବେ, ତାକୁ ଫ୍ରାଏ କରିଦବା। କସ୍ତୁରୀ ମେଥିକୁ ଲାଷ୍ଟରେ ପକେଇବା। ସେ ହେଇସାରିଲା ପରେ ତାର ଗୋଟେ ଆମେ ପାଉଡର ବନେଇଦବା। ଦେନ୍ ଆମେ କାଟି ଦେଇଥିବା ପରିବା, ଚଣା, ଗଜାମୁଗ, ବୁଟକୁ ପ୍ରେସରରେ ସିଝେଇ ଦବା। 1 ସ୍ପୁନ ହଳଦୀ, 1 ସ୍ପୁନ ଲୁଣ ଦେଇକି ତାକୁ ତିନିଟା ହୁଇସିଲ ଦେଇଦବା। ଦେନ୍ ତାର ଗୋଟେ ଆମେ ପେଷ୍ଟ ତିଆରି କରିବା। ଟମାଟୋ, ଅଦା, ନଡିଆର ଗୋଟେ ପେଷ୍ଟ ତିଆରି କରିଦବା। ଦେନ୍ କଡେଇରେ ତେଲ ଗରମ କରି ସେ ପେଷ୍ଟ କୁ ପକେଇଦବା। ଟମାଟୋ, ଅଦା ଆଉ ନଡିଆର ପେଷ୍ଟ ଯୋଉ ହେଇଥିଲା, ସେଟା ଆମେ ପକେଇକି ତା ଦେହରେ ଜଷ୍ଟ ଟିକେ ହାଲକା ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, 1 ସ୍ପୁନ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ କଷିଦବା। ଦେନ୍ ତା ଦେହରେ ଟିକେ ଫ୍ଲେଭର ଆସିବା ପାଇଁ, ବାସ୍ନା ଆସିବା, ଟିକେ ହେଙ୍ଗୁ ପକେଇଲେ ତାକୁ ଟିକେ ଦେଇଦବା। ଦେନ୍ ଟିକେ କରି ପାଉଡର ପକେଇଦବା। ଦେନ୍ ତାକୁ କଷିବା। ତେଲ ନ ବାହାରିଲେ ଯାଏ ଜାଣିବେ ଯେ ମସଲା ଟା ଆମର କଷା ହେଇନି। ମସଲା ଯୋଉ ପର୍ଯ୍ୟନ୍ତ କଷି ହେଇନି, ମାନେ ଟେଷ୍ଟ ଆସିବନି ତ। ହଁ, ଏବେ ଆସିଗଲା। ଏବେ ଦେନ୍ ଆମେ ସେ ଯୋଉ ସିଝି ଯାଇଥିବା ଆମର ବୁଟ ଡାଲି, ବୁଟ, ଚଣା, ସବୁ ପରିବା, ସେ ଘାଣ୍ଟକୁ ଆମେ ପକେଇଦବା। ଏବେ ହେଇଗଲା ଆମର ଘାଣ୍ଟ ତରକାରୀ। ଆଉ ଯୋଉ ହଁ, ସ୍ପେଶାଲ ଯୋଉ ମସଲାଟା ହେଇଥିଲା, ତାକୁ ପକେଇବା। ଦେନ୍ ଟିକେ କାଟି ଦେଇଥିବା ନଡିଆ। ଏବେ ହେଇଗଲା ଆମର ପ୍ରସ୍ତୁତ ଘାଣ୍ଟ ତରକାରୀ। Thank you.